ଏ ଲାଗିଲା କାହାର ବାହାଘର ହେଇପାରୁନି, କା ପିଲା ଛୁଆ ହଉନି, କାହାର ପୁଅ ଝିଅ ସଂଯୋଗ ହଉନି। ସ୍ୱାହା ବାବୁ ଲାଜ। ବାବା ବାବା କଣ ହେଲା ବସିଛ? ବାବା ସୋନାଲିର ମୋର କେବେ ବି ସଂଯୋଗ ହେଇପାରୁନି। ଝିଅ ରାଜି ଅଛି? ହଁ ବାବା ମୋ ସୋନାଲି ରାଜି ଅଛି। ଝିଅର ମା? ଓହୋ ଝିଅର ବାପା? ଓହୋ ପୁଅର ବାପା? ଓହୋ ପୁଅର ମା? ମୋ ବୋଉ ରାଜି ହଉନି। ବବୁଲୁ ବାବା କହିଦେଲୁ ରେ। ଆଜ୍ଞା ବାବା ତମ ମା କହିଥିଲା ବୋଧେ ତମ ବାବା ତ ଦିଟା ଆଣିବ। ହଉ ଆରେ সোনা ତୁ ବାଳ ଦିଟା ନବୁ ତ ଦଉଛି ର। ହେଇନେ ଚୋରି କାଇଁ କରୁଛୁ କହିଲୁ? ଯା ଆରେ ମୁଁ ବୋଉ ନିଜେ ବାଳ ଛିଣ୍ଡେଇକି ଦେଲା, এটা সত্য না স্বপ্ন? ମୁଁ ଯାଏ ଦେଖେ ଘରେ। ମୁଁ ଯା ଭାବୁଥିଲି ତ ସେଇଆ ହେଲା। ମୁଁ ସ୍ୱପ୍ନ ଦେଖେ ଯାହା ଦେଖେ, ମୁଁ ବାବାଙ୍କ କତିରେ ଦିଟା ବାଳ ଦେମି ମାନେ ଦେବି। ଯେ କଣ କି ରାତିରେ କାହିଁ ବାଳ ଚାଲ ହଉଛି ବେ?